ଦୁନିଆ ଯଦି ପଥରର ହୃଦୟର ଲୋକ ପଥରକୁ କାହିଁ ପୂଜା କରୁଛନ୍ତି? ଦୁନିଆ ଯଦି ପଥରର ହୃଦୟର ଲୋକ ପଥରକୁ କାହିଁ ପୂଜା କରୁଛନ୍ତି? ଭଲ ପାଇବା ଯଦି ବୟସର ଦୋଷ, ଭଲ ପାଇବା ଲାଗି ଲୁହ କାହିଁ ଗଡ଼ାଉଛନ୍ତି? ପ୍ରେମକୁ ଲୋକ ଭଗବାନ ମାନନ୍ତି, ପ୍ରେମକୁ ଲୋକ ଭଗବାନ ମାନନ୍ତି, ହେଲେ ପ୍ରେମ କରିବା ବାଲାଙ୍କୁ କାହିଁ ଭୁଲ ବୁଝୁଛନ୍ତି? ନିଦ ଅଛି ଆଖିରେ ହେଲେ ଶୋଇ ହଉ ନାହିଁ, ନିଦ ଅଛି ଆଖିରେ ହେଲେ ଶୋଇ ହଉ ନାହିଁ, କ'ଣ ହୋଇଗଲା ମୋତେ, ଏକୁଟିଆ ଥିଲେ ବି କାନ୍ଦି ହଉ ନାହିଁ। ଭାଙ୍ଗି ପଡ଼ିଛି ମୁଁ ଜାଣିଛି, ତଥାପି ଏ ମନ କାହିଁ ମାନୁ ନାହିଁ। ହଜି ଯାଇଛି ମୁଁ ବାଟ ଅନ୍ଧାର ଆଲୁଅ ମଝିରେ, ହଜି ଯାଇଛି ମୁଁ ବାଟ ଅନ୍ଧାର ଆଲୁଅ ମଝିରେ, ଯଦି କିଏ ପଚାର ମୋ ହାଲଚାଲ କହିଦିଏ ମୁଁ ଠିକ ଅଛି ସବୁଥିରେ। ଗୋଟିଏ କଥା କହିବି, ମଣିଷ ହସେ ତ ସମସ୍ତଙ୍କ ସାମ୍ନାରେ, ମଣିଷ ହସେ ତ ସମସ୍ତଙ୍କ ସାମ୍ନାରେ, ହେଲେ କାନ୍ଦେ ସେମାନଙ୍କ ଆଗରେ ଯାହାକୁ ସେ ଅଧିକ ଭରସା କରୁଥିଲେ।